ओडिशा गवर्नमेंट एम्प्लॉय न्यूज चैनल को आपण मानक स्वागत। तो आम पूर्व वीडियो रे डिस्कस करथिलु 1900 ग्रेड पे विषय रे जोटा कि लेवल 4 रे आस्तुला ग्रुप सी मानकर। तो एई वीडियो रे हम डिस्कस करिवु 2000 ग्रेड विषय रे की एथिरे कि हमें 7th पे अनुसार जो भी सैलरी कैलकुलेशन होउची से विषय रे फुल्ली डिस्कशन करिवु। तो आपण ग्रेड पे एथिरे जानि परिबे कि ग्रेड पे का कोआ जाय, पे मैट्रिक्स कोन आ ओडिशा सरकार कर्मचारी को जो भी लेटेस्ट दरमा केमिति कैलकुलेशन हेई परिबो। जेबे कि डीए जेमिति जानछनी आपण 50% हेई गला 1 जनवरी 2024 रु। तो लेटेस्ट डीए अनुसार आपनकर सैलरी केते हबो एटा बहुत जनक भितर क्यूरियोसिटी रहिताय। तेणु आपण मानकर दरमा आपण निजे जानंतु एई वीडियो रु की आउ आपण मानकर मेन जिंस होउची कि जे जो एचआर रे जो वृद्धि हेची जो 1 जनवरी 2004 टू मतलब 16 मार्च 2024 रे कि से डिक्लेयर करचंती ओडिशा सरकार जोथिरे कि आपनकर लेटेस्ट घर भड़ा भत्ता अनुसार जोटा हाउस रेंट अलाउंस कहउचंती तार अनुसार तार कैलकुलेशन केते रहइबो सेटा आपण जानि परिबे एठी। तो आपण फुल वीडियो जानंतु फुल वीडियो देखिले आपण टोटल जानि परिबे कि जे केतिकी पैसा मते मिलिबो या केतिकी केमिति कैलकुलेशन टा होउची से विषय रे आपण डिटेल रे जानि परिबे। हाँ, एठी आमे जानिबे कि जे लेवल 5 के अनुसार लेवल 5 जोटा ओडिशा गवर्नमेंट ओआरएसपी जो अछि ओडिशा रिवाइज स्केल ऑफ पे से अनुसार हमर लेवल 5 जाउची 2000 ग्रेड पे अनुसार। तो 2000 ग्रेड पे अनुसार याकू धरिबा आमे लेवल 7 जो आमे धरिबा 6 पे कमीशन अनुसार आ लेवल 5 जो धरिबा एटा आमे धरिबा 7 पे कमीशन अनुसार ठीक अछि। तो या अनुसार जो पे स्केल होची हमर 21700 रु 69100 तो जोटा कि ଆମର ଏଇଟା ହଉଛି ମିନିମମ୍ ବେସିକ୍ ପେ ଏଇଟା ହଉଛି ମ୍ୟାକ୍ସିମମ୍ ବେସିକ୍ ପେ ଏଇ ଗ୍ରେଡ୍ ଅନୁସାରେ ଠିକ ଅଛି। ତ ଆପଣ ଏଇଠି ଜାଣିପାରିବେ କି ଯେ ଏଇଠି ଯୋଉ କାଲକୁଲେସନଟା ହେଇଛି ଏଇଟା ଅର୍ନିଂ ସେଇଟା ହଉଛି ଡିଡକ୍ସନ। ତ ମୁଁ ସେପାରେଟ କରିଛି ଯେମିତି ଆପଣଙ୍କର ପେ ସ୍ଲିପ୍ ଆସିବା କଥା ସେମିତି ଆପଣଙ୍କର ମୁଁ ଡିଡକ୍ସନ ଏଠି କରିଛି। ତ ଯୋଉଥିରେ କି ଆପଣ ଜାଣିପାରିବେ କି ଯେ ଆପଣଙ୍କର ବେସିକ୍ ପେ ଯଦି 21700 ଏଠି ମୁଁ ଆପଣଙ୍କର ଇନକ୍ରିମେଣ୍ଟ ପରେ ନୂଆ ନୂଆ ବେସିକ୍ ପେ ହେଇପାରେ କିନ୍ତୁ ମୁଁ ଏଠି ଇନିସିଆଲ ବେସିକ୍ ପେ ଦେଇଛି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ପାଇଁ କି। ତ ସେଠି ଆପଣ ଡିଏନଏସ୍ ଆଲାଉନ୍ସ ଯେମିତି କି ଦେଖିପାରିବେ ଆପଣ 50% ଏବେ ହେଇଗଲାଣି ତ 50% ଅଗର କରିବେ ତ ସେଥିପାଇଁ କି 21700 ବାଇ 2 କରିଦେଲେ ବି ଆପଣ 50% ଜାଣିପାରିବେ। ତ ୟାକୁ ଯଦି ଆମେ 50% କରିବା ତାହେଲେ 10850 ଟଙ୍କା ହଉଛି। ଆଉ ଯେମିତି ହାଉସ ରେଣ୍ଟ ଆଲାଉନ୍ସ ଯଦି ମୁଁ ଏଠି 16% ଅଫ ବେସିକ ପେ ନେଇଛି ଯେମିତି ମୁଁ କରିଛି ଫାଷ୍ଟ କ୍ୟାଟାଗୋରୀ ସିଟି ଭିତରେ କି ଯେମିତି କଟକ ଭୁବନେଶ୍ୱର ଏ ସବୁ ସିଟି ଆସୁଛି ଯୋଉଟା କି ମୁଁ ଡିସ୍କସ କରିବି ପରେ। ସେଇଟା ସେଇ ଅନୁସାରେ ଯଦି 16% ବେସିକ ପେ ଯଦି ମୁଁ କାଲକୁଲେସନ କରିବି ତାହେଲେ 3472 ଟଙ୍କା ହଉଛି ଠିକ ଅଛି। ତ ଏଇ ତିନିଟାକୁ ଯଦି ମୁଁ ଆଡ୍ କରିବି ଓଡିଶା ସରକାରଙ୍କର ଯୋଉ ଗ୍ରସ୍ ଟୋଟାଲ କୁ ଯଦି ମୁଁ ଆଡ୍ କରିବି ତାହେଲେ ହଉଛି ଏଇ ଗ୍ରେଡ୍ ଅନୁସାରେ 36022 ଟଙ୍କା ଠିକ ଅଛି। ଏଇ 50% ଇଏ ହେଲା ପରେ ସେଥିରେ ଯଦି ମୁଁ ଡିଡକ୍ସନ କୁ ଏବେ କାଉଣ୍ଟ କରିବି ଆପଣଙ୍କ ନେଟ୍ ସାଲାରୀ ଜାଣିବା ପାଇଁ କି ତାହେଲେ ଏନପିଏସ୍ ଯୋଉ ଅଛି ଆପଣଙ୍କର 10% ବେସିକ ପେ ପ୍ଲସ ଡିଏ ଏଇଟାକୁ ଦିଟାକୁ କାଲକୁଲେସନ କଲେ ଆପଣଙ୍କ ଯେତିକି ବାଢିବ ତାର 10% ତାହେଲେ ଆପଣଙ୍କର ହେଲା 3255 ଟଙ୍କା ଆପଣଙ୍କର ହଉଛି ଏନପିଏସ୍ ଯୋଉଟା କି 10% ବେସିକ ପେ ପ୍ଲସ ଡିଏ। ଆଉ ଯୋଉ ପ୍ରୋଫେସନାଲ ଟैକ୍ସ ରହିଲା ଏଇଟା ଆପଣଙ୍କର ଓଡିଶାରେ ଫିକ୍ସ ଅଛି ଏଇଟା 200 रुपीज ଆଉ ବର୍ଷକୁ 2500 ଟଙ୍କା ଉପରେ ହିସାବ କରିକି ଚାଲିବା। ତ ଆମେ फिलहाल ଏଠି 200 ଧରିବୁ ଏବଂ ଇନକମ ଟैक्स ଏଠି ଯେହେତୁ ଇନକମ ଟैक्स ଏଠି ଲାଗିବନି ତେଣୁ ଜିରୋ ମୁଁ ଲେଖିଛି ଏମିତି। ଆଉ ଟୋଟାଲ ଏଠି ଏଇ ଯୋଉ ଯଦି ଏଇ ଦିଟାକୁ ମିଶେଇବି ତାହେଲେ ଡିଡକ୍ସନ ରେ ଆସୁଛି ମୋର 3455 ଟଙ୍କା ଠିକ ଅଛି। ତ ଏଠି ଗ୍ରସ୍ ଟୋଟାଲ ମାଇନସ ଅର୍ନିଂ ମାଇନସ ଡିଡକ୍ସନ କରିବି ତାହେଲେ ମୋର ଯୋଉ ନେଟ୍ ପେ ଆସିବ ଯୋଉଟା କି ଇନହାଣ୍ଡ ସାଲାରୀ କହୁଛନ୍ତି ସେଇଟା ଆସିବ ଆମର 32567 ଟଙ୍କା ଠିକ ଅଛି। ତ ଏଠି ମୁଁ ଯେମିତି ଇନକମ ଟैक्ସ ଏକ୍ସକ୍ଲୁଡେଡ ଫ୍ରମ କାଲକୁଲେସନ ଲେଖିଛି ସେଥିପାଇଁ କି ଯେହେତୁ ଏକ୍ସକ୍ଲୁଡେଡ ଅଛି ସେଥିପାଇଁ କି ମୁଁ ଏଠି ଏକ୍ସକ୍ଲୁଡେଡ ଲେଖିଦେଇଛି ଓକେ। ତ ସେ ଅନୁସାରେ ଆପଣ ଜାଣିପାରିବେ। ତ ସେଠି ଯେମିତି ଆମେ ଦେଖିଲୁ କି 16% ବେସିକ ପେ ଯେମିତି ମୁଁ ଆପଣଙ୍କୁ କହିଲି ସେଠି ଯୋଉ କାଲକୁଲେସନ ମୁଁ ନେଇଛି ତ 60% ବେସିକ ପେ ଆମେ କେମିତି ଜାଣିବା ଯୋଉ କ୍ୟାଟାଗୋରୀ ଆମର କରାଯାଇଛି ଯୋଉ ଏଟା ହଉଛି ଲେଟେଷ୍ଟ ଡାଟା ଆପଣଙ୍କର 16 ମାର୍ଚ୍ଚ 2024 ର ଡାଟା ଯୋଉଟା କି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛନ୍ତି ହାଉସ ରେଣ୍ଟ ଆଲାଉନ୍ସ କୋଉ କୋଉ ସିଟି ଅନୁସାରେ ଡିସାଇଡ୍ କରିଛନ୍ତି କ୍ୟାଟାଗୋରୀ ଅନୁସାରେ। ତ ଏଥିରେ କି ଭୁବନେଶ୍ୱର ବ୍ରହ୍ମପୁର କଟକ ରାଉରକେଲା ସମ୍ବଲପୁର ଏଇଟା ଆସୁଛନ୍ତି 16% ବେସିକ ପେ। ଯଦି ଆପଣ ଏଇ କ୍ୟାଟାଗୋରୀ ସିଟିରେ କି ଆପଣ ଯଦି ପୋଷ୍ଟେଡ ହେଇଛନ୍ତି ତାହେଲେ ଆପଣଙ୍କର 16% ବେସିକ ପେ ଆପଣ ଉଠେଇ ପାରିବେ। ତ ଆପଣ ଯଦି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମ୍ୟୁନିସିପାଲିଟି ଅଫ ବଲାଙ୍ଗୀର ବାଲେଶ୍ୱର ବରଗଡ଼ ଏ ସବୁ ଯେତିକି ବି ଆପଣ ଏଠି ସ୍ଲାଇଡରେ ଦେଖିପାରୁଥିବେ ଏ ସବୁରେ ଯଦି ପୋଷ୍ଟେଡ ହେଇଛନ୍ତି ସୁନାବେଡା ଏ ସବୁରେ ଆପଣଙ୍କର 12% ବେସିକ ପେ ଅନୁସାରେ ଆପଣ ଉଠେଇ ପାରିବେ ଆପଣଙ୍କ ସାଲାରୀର ଠିକ ଅଛି। ତ ଯଦି ଆପଣ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଅନୁଗୁଳ ତାଲଚେଲ ଟିଟିଲାଗଡ଼ ଜଲେଶ୍ଵର ଏ ସବୁ ନୂଆପଡା ବୌଦ୍ଧ ଛତ୍ରପୁର ଯେତିକି ବି ଆପଣଙ୍କ ସ୍ଲାଇଡରେ ମୁଁ ଲେଖିଛି ଛତ୍ରପୁର ଟା ବି ଏବେ ଲେଟେଷ୍ଟଲି ଗଭର୍ଣ୍ଣମେଣ୍ଟ ଏଡ୍ କରିଛନ୍ତି ଯୋଉଟା କି 8% ବେସିକ ପେ ଭିତରେ ସେଟା ଯାଉଛି।
तो ଆଉ ଯେତିକି ବି ଇନ୍ ଅଦର ଏରିଆ ଲେଖା ହେଇଛି ଆଉ ଯେତିକି ଏଇ ଯୋଉ ଯେତିକି ସିଟି ଲେଖା ହେଇଛି ତାପରେ ଯେତିକି ବି ଆଉ ରେଷ୍ଟ ସିଟି ଯୋଉଟାକ ଏଠି ଇନକ୍ଲୁଡେଡ ନାହିଁ ସେଥିରେ କି ଇନ୍ ଅଦର ଏରିଆରେ ଆସିବ ତ ସେଇଟା ଆସିବ 4% ଅଫ ବେସିକ ପେ ଠିକ ଅଛି। ତ 4% ଅଫ ବେସିକ ପେ ସମସ୍ତେ ଉଠେଇ ପାରିବେ। ତ ଏଇ ଟୋଟାଲ ଯେତିକି ଆପଣଙ୍କର ଫୁଲି କାଲକୁଲେସନ କହିଲି ଏଇ ଅନୁସାରେ ହିଁ ହାଉସ ରେଣ୍ଟ ଆଲାଉନ୍ସ ଅନୁସାରେ ହିଁ ମୁଁ ଏଠି କାଲକୁଲେସନ କରିଛି, ତେଣୁ ଆପଣ ଏଥିରୁ କି ଡିଟେଲରେ ଜାଣିପାରିବେ ଆପଣ। तो वीडियो जदि भल लगिला ताले लाइक कमेंट एंड शेयर कर दियंतु एवं आपन जदि किछि भी सजेशन या फिर किछि भी डाउट अछि ताले आपन श्योर कमेंट करंतु एवं सजेशन भी दियंतु अगर किछि आपनकर वीडियो आ किछि ऊपर की दरकार आ को ग्रेड पे ऊपर आपन कैलकुलेशन चाहुचंती या कोन कोन कंफ्यूजन रहउछि ताले भी आपन कमेंट करंतु मु श्योर रिप्लाई देबी एवं आपनकर हेल्प करिया पई ही मु आपन पाखे छिडा आइछि, तेनु आपन वीडियो कांस्टेंटली देखंतु एवं आपन लाइक शेयर एंड सब्सक्राइब जरूर करंतु।